ହାଏ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। ଆଜିର ସକାଳଟି ମୋର ଆରମ୍ଭ ହେଇଯାଇଥିଲା ପଖାଳ ଖାଇବାରୁ। ଆମ୍ବୁଲର ଯେଉଁ ପାଗ, ଉଫ୍, ନ କହିଲେ ନ ଭଲ ଲାଗେ। ମୋର ଶୁଭମର ବସି ପଡ଼ିଛୁ ପଖାଳ ଖାଇବା ପାଇଁ। ବାବା ତାଙ୍କର ଗାଧେଇଛନ୍ତି। ଖାଇକି ଆମେ କୁଆଡ଼େ ବାହାରୁଛୁ, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଖାଇସାରି ଆମେ ତିନି ଜଣ ଯାକ ବାହାରି ଗଲୁ ଗାଁକୁ। ଯେହେତୁ ଖରା ହେଉଥାଏ ଜୋରେ, ଟୁକା ଆମର ଚଷମା ଲଗେଇଥାଏ। ତାପରେ ଟିକେ ମିଠା ନେଇଗଲୁ। ଦେଖିଲା ବେଳକୁ ଆମ ପୁଅ କହିଲା କି ନାଇଁ, ମୁଁ ଟିକେ ଖାଇବି। ତାପରେ ସେ ଟିକେ ପୋଡ଼ ଖାଉଥିଲା, ମୋତେ ବି ଟିକେ ବି ଦେଉନଥାଏ। ତାପରେ ଆମେ ଟିକେ ଫଳ ନେଇଗଲୁ। ଯେଉଁ ଖରା ହେଉଥାଏ, ବିଶ୍ୱାସ କରିବେନି, ମୁଣ୍ଡ ମାନେ କ'ଣ ହେଇଯାଉଥାଏ, ଏମିତି ଖରା ହେଉଥାଏ। ଫଳ ତ ଯେଉଁ ରେଟ୍, ଆପଣମାନେ ବିଶ୍ୱାସ କରିବେନି, ଆକାଶ ଛୁଆଁ ରେଟ୍। ସେଇ ରେଟ୍ କଥା ଶୁଣି ମୋ ମୁଣ୍ଡ କ'ଣ ହେଇଗଲା। ଗୋଟେ ଥଣ୍ଡା ପାଣି ଆଣି ପିଇଲୁ। ପିଇ ସାରିକି ପୁଣି ଆମେ ବାହାରିଗଲୁ। ଏତେ ରାସ୍ତା ନିଛାଟିଆ, ସେଥିରେ ଶୁଭମକୁ କେତେବେଳେ ପହଞ୍ଚିବା ବାବା, କେତେବେଳେ ପହଞ୍ଚିବା, କେତେବେଳେ ପହଞ୍ଚିବା? ସେ ଟୋକା ଆହୁରି ମୁଣ୍ଡ ଖରାପ କରିଦେଉଥାଏ। ବାବା କହୁଛନ୍ତି, ପାଟି କର ନା, ଚୁପ୍ ହେଇକି ବସ, ଘର ଆସିଲେ ଜାଣିପାରିବୁନୁ। ସତ କହିବାକୁ ଗଲେ ଆମେ ବାବାଙ୍କ ମାମୁଁ ଘରେ ରହୁଛୁ ଆଉ ସେଇଠି ବାବା ଛୋଟରୁ ବଡ଼ ହେଇଛନ୍ତି, ଆମେ ବି ଛୋଟରୁ ବଡ଼ ହେଇଛୁ। ଆମ ଗାଁରେ ଯେ ଆମ ଜେଜେମା ଜେଜେ ରହୁଛନ୍ତି, ଆମେ ଯାଉଛୁ ତାଙ୍କୁ ଦେଖା କରିବାକୁ, କାହିଁକିନା କେତେ ଦିନ ହେଲା ଆମେ ଯାଇନଥିଲୁ। ଆମେ ମାନେ ବାବା ଯାଇଥିଲେ, ମୁଁ ଯାଇନଥିଲି। ସେଇଥିପାଇଁ ମୁଁ କହିଲି ବାବା, ଯେହେତୁ ମୋର ଛୁଟି ଥିଲା ମୁଁ ଆସିଥିଲି, ମୁଁ କହିଲି ବାବା, ଚାଲ ଟିକେ ବୁଲି ଆସିବା। ତାପରେ ଆମେ ବାବା, ମୁଁ ଆଉ ଆମ ପୁଅ ତିନି ଜଣ ଯାକ ବାହାରି ଗଲୁ ଗାଁକୁ। ମୋତେ ତ ପୁରା ନୂଆ ନୂଆ ଲାଗୁଥାଏ, କାହିଁକିନା ମୁଁ ମାନେ ବହୁତ ଦିନ ପରେ ଆସିଛି। ତାପରେ ଆମେ ଭିତରେ କଥାବାର୍ତ୍ତା ହେଇକି ବାପ, ଝିଅ, ପୁଅ, ଆମେ ତିନି ଜଣ ଯାକ ମାନେ ଘର ପାଖାପାଖି କୁଆଡ଼େ ହେଇଗଲୁଣୁ। ଯାଇକି ଫାଇନାଲି ଏବେ ଆମେ ପହଞ୍ଚିଗଲୁ। ପହଞ୍ଚିକି ଡାଇରେକ୍ଟ ଆଉ ଘରକୁ ନ ଯାଇକି ଆମେ ଚାଲିଲୁ କୁଆଡ଼େ? ପୋଖରୀ ଆଡ଼କୁ। କାରଣ ପୋଖରୀ ଜେଜେ, ନୂଆ ପୋଖରୀ ଆମର ହେଇଛି ଆଉ ମାଛ ଜେଜେ ବହୁତ ଛାଡ଼ିଛନ୍ତି। ଆଉ ସେପଟେ ଠିଆ ହେଇଛନ୍ତି ମୋ ଜେଜେ ବାପା। ଏଇ ପୋଖରୀରୁ ମାଛ କେତେ ହେଉଛନ୍ତି। ଆଉ ସେପଟେ ଜେଜେ ବାବା ଠିଆ ହେଇଛନ୍ତି। ଏମିତି ଆସି ବାରିଆଡ଼େ ଆମେ ବୁଲୁଛୁ। ତାପରେ ଯେହେତୁ ଖରା ହେଉଥାଏ, ଜାକୁଣ୍ଡା ଗଛ, ନଡ଼ିଆ ଗଛ ଥାଏ, ସେଇଠି ଜେଜେ ଆଣିକି ପକେଇଦେଲେ ଗୋଟେ ସପ। କହିଲେ, ସେଠି ବସ, ପବନ ହେଉଛି, ବହୁତ ଭଲ ଲାଗିବ। ତାପରେ ଆମେ ସେଠି ବସିଥିଲୁ ଆସିକି। କୁନୁ ନମ୍ବର। କୁନୁ ନମ୍ବର ନୁହଁ। ଆଉ ସେ ପ୍ଲାଏ ଆଣି ପକେଇଦବା। ସେଇଟା ଖଟ ପଟା ଭଳିଆ ଅଛି ସାଇଡ୍। ସେଇ ତା ପଟା କ'ଣ ଅଛି ସେ ଖଣ୍ଡି ଦେବ। ଆଉ ଖଣ୍ଡେ ଦି ଖଣ୍ଡ କ'ଣ ପୁରା ଲଗେଇଦେଲେ ହବ। ସେଇ ବା ସେ ପକେଇଦେଲେ, ଦିଟାକୁ ଯୋଡ଼ି ଖଣ୍ଡ ପକେଇଦେଲେ ହେଇଯିବ। ଆଉ କେତେ ଟଙ୍କା ନେଲା ଖଟ ଏଟା? ଚାକୁଣ୍ଡା। ଗଛର କୋଳି। ହଁ। ଗଛର ଫଳ। ହଁ, ଏ ତିଆରି ହେଉଛି। ଗଛ ପକେଇବ। ହଁ, ମଞ୍ଜି ନାହିଁ। ରଖିଦେ। ଆକୁ ତ ତିଆରି କରୁଛନ୍ତି। ତିଆରି କରୁଛନ୍ତି। ତାପରେ କଥାବାର୍ତ୍ତା ହେଇକି ଆମେ ବାପା ଝିଅକୁ ତିନି ଜଣ ଆଉ ଜେଜେ ବସିକି ଖାଇବା ପାଇଁ ବସିଗଲୁ। ମୁଁ ଆଗ ଶୁଭମକୁ ଖୁଆଇଦେବି। ଏତେ ଟଙ୍କା ଖାଇବି? ବାବା ତାଙ୍କର ସେପଟେ ବସିଛନ୍ତି। ଶୁଭମକୁ ଏଇଠି ମୁଁ ଖୁଆଇ ଦେଉଛି। ଆଁ କର। ସେଠୁ ଖାଇ ପିଇ ସାରି ବାହାରି ଆସିଲୁ ଆମେ। ଆସିକି ମୁଁ, ମୋ ମାଇଁ ଆଉ ମୋ ପିଇସି ଝିଅ, ଆମେ ସବୁ ପିଇସି ଝିଅ, ଭଉଣୀ ଝିଅ, ଆମେ ଯାଇଥିଲୁ ସବୁ ଲେଡ଼ିଜ୍ କର୍ଣ୍ଣର ଟିକେ ଯାଇଥିଲୁ। ଦେଖନ୍ତୁ ଆସିଲା ବେଳେ କ'ଣ ହଉଛନ୍ତି ସେମାନେ। ବାବା ସବୁବେଳେ କହିବେ, ତୋ ଭାଇ ବାଛୁରୀ ମୋତେ ଯୋଉଠି, ତୋ ଭାଇ ବାଛୁରୀ ନା କହିଲେ ବାଛୁରୀ। ଭିଡ଼ିଆ। ଆମେ ଖୁଦୁରୁକୁଣୀ ବେଳେ ଆସି ଏଇ ଗଛରୁ ଫୁଲ ନଉଟେ। ମାମା ଦେଇଗୁଡ଼ା ନା ଦଉ। ବୁଢ଼ା ହେଇଥା, ତୁ ଦୌଡୁଛୁ। ଘରକୁ ଆସି ଦେଖିଲା ବେଳକୁ ମୋ ବାବା କୁକ ସହିତ କେମିତି ଖେଳୁଛନ୍ତି, ଆପଣମାନେ ବି ଟିକେ ଦେଖନ୍ତୁ। କୁଆ। ଆକ୍ଚୁଆଲି ବାବା ନାହାନ୍ତି, ସମସ୍ତେ ମାଇଁଠାରୁ ଆରମ୍ଭ କରି ସମସ୍ତେ କୁକୁକୁ ବହୁତ ଭଲ ପାଆନ୍ତି। ବାବା ତ କୋକୋ ସହ ଖେଳୁଛନ୍ତି। ଆଉ ଏଇଠି ମୁଁ ବ୍ଲଗ୍ଟି ଏଣ୍ଡ କରିଦେଉଛି। ଆମ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ମୋ ଆଇଡ଼ିଟିକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।